ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ସେୟାର ଲାଇକ୍ କରନ୍ତୁ। ମୂର୍ଖ ଲୋକଙ୍କ ପାଇଁ ଏ ସମାଜ ନଷ୍ଟ ହୁଏ ନା, ସମାଜ ତ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କର ମୂର୍ଖ ସ୍ୱଭାବ ପାଇଁ। କୌଣସି ବି ମନୁଷ୍ୟ କଥାକୁ କେଉଁ ପ୍ରକାର ଢଙ୍ଗରେ ବୁଝୁଛି ତା'ର ମାନସିକତା ଉପରେ ହିଁ ନିର୍ଭର କରେ। ଯେମିତି ଗୁଡ଼ାଏ ଲୋକ ଅନ୍ୟ ଥାଳିରୁ ଛଡ଼େଇ ଖାଇବାକୁ ପସନ୍ଦ କରନ୍ତି, ସେମିତି ଆଉ କିଛି ଲୋକ ନିଜ ଥାଳିରୁ ଅନ୍ୟକୁ ଦେଇ ଖୁସି ଅନୁଭବ କରନ୍ତି। ଏହିସବୁ ଖେଳ ସଂସ୍କାର ଆଉ ମାନସିକତାର ଉପରେ ନିର୍ଭର କରେ। ଛଡ଼େଇକି ଖାଉଥିବା ଲୋକର କେବେ ପେଟ ପୁରେନି, ଆଉ ସେମିତି ବାଣ୍ଟି କରି ଖାଉଥିବା ଲୋକର କେବେ ଭୋକିଲା ରୁହେନି। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଏ ଦୁନିଆରେ ବିଷ କ'ଣ? ଶ୍ରୀକୃଷ୍ଣ ଏହାର ସୁନ୍ଦର ଉତ୍ତର ଦେଲେ, ଯେଉଁ ଜିନିଷ ଆବଶ୍ୟକତାଠାରୁ ଅଧିକ ହେବ ସେ ଜିନିଷ ମନୁଷ୍ୟ ପାଇଁ ବିଷ। ଯେପରିକି ଧନ, ଲୋଭ, ଅହଙ୍କାର, ଘୃଣା ଏହିସବୁ ବେଶୀ ହେଲେ ବିଷ ହୋଇଯାଏ। କାଉ କେବେ କାହାର ଧନ ଚୁରେଇ ନଥାଏ, ତଥାପି ସେ କାହାର ପ୍ରିୟ ନୁହେଁ। କୋଇଲି କାହାକୁ ଧନ ଦେଇନଥାଏ, ତଥାପି ସେ ସମସ୍ତଙ୍କର ପ୍ରିୟ ହୋଇଥାଏ। ଏଠାରେ ଫରକ ଖାଲି ମିଠା ସ୍ୱରର, ସେ ସମସ୍ତଙ୍କୁ ଆପଣାର କରିଦିଏ। ତୁମର ନିଜ ଉପରେ କେବେ ବେଶୀ ଅହଙ୍କାର କର ନାହିଁ, କାରଣ ପଥର ଯେବେ ପାଣିରେ ପଡ଼େ ତା'ର ଓଜନ କାରଣରୁ ପାଣିରେ ବୁଡ଼ିଯାଏ। ମନୁଷ୍ୟ ଦେହରେ ଦୃଢ଼ ଶକ୍ତି ଥିବା ଦରକାର, ଜିଦ୍ଦି ହେବା ଦରକାର ନାହିଁ। ମନୁଷ୍ୟ ମଧ୍ୟରେ ଦୟା ଥିବା ଦରକାର, କିନ୍ତୁ ଦୁର୍ବଳତା ନାହିଁ। କାହାକୁ ଈର୍ଷା କର ନାହିଁ, କାହାକୁ ଅନୁସରଣ କର ନାହିଁ। ଲକ୍ଷ୍ୟ ତୁମର, ତୁମେ ହିଁ ପୂରଣ କରିବାକୁ ପଡ଼ିବ। ଲକ୍ଷ୍ୟ ହାସଲ ନ ହେବା ଯାଏଁ ତୁମକୁ ହିଁ ଦୌଡ଼ିବାକୁ ପଡ଼ିବ। ନିଜ ଉପରେ ନିଜର ବିଶ୍ୱାସ ରହିବା ଜରୁରୀ, ନହେଲେ ତୁମେ ଯାହା କର ଦୁନିଆ କେବେ ତୁମକୁ ବିଶ୍ୱାସ କରିବ ନାହିଁ। ମଣିଷ ଅନ୍ୟ ଦୋଷ ଦେଖିଲେ ବିଚାରପତି ହୋଇଯାଏ, କିନ୍ତୁ ନିଜର ଦୋଷ ପାଇଁ ଓକିଲ ହୋଇଯାଏ। ସମସ୍ତେ କହନ୍ତି ଝିଅମାନଙ୍କର ନିଜ ଘର ନଥାଏ, ଅସଲ କଥା ହେଲା ତାଙ୍କ ବିନା କୌଣସି ଘର ସମ୍ପୂର୍ଣ୍ଣ ହୁଏ ନା। ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗୁଥିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।